ଆସନ୍ତା କାଲି ପାଇଁ କି ଦିନ ଧାର୍ଯ୍ୟ କରାଯାଇଥିଲା ବା ତାରିଖ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ପାଗରେ ସାମାନ୍ୟ ଯେଉଁ ତ୍ରୁଟି ଦେଖାଯାଉଛି, ତେଣୁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ୍ ହେବ। ଯଦି କାଲି ପାଗ ଭଲ ରହେ ତେବେ ନିଶ୍ଚିତ ଭାବରେ କାଲି ମଧ୍ୟ ଏ ଶୋ କରାଯିବ। ଏବଂ ବାୟୁସେନା ଯେଉଁଭଳି ଭାବରେ ଗତକାଲି ଭୁବନେଶ୍ୱର ଆକାଶରେ ନିଜର ବୀର୍ଯ୍ୟ ବା ବୀରତ୍ୱ ପ୍ରଦର୍ଶନ କରୁଥିଲା ଏବଂ ଆଜି ନୀଳ ଆକାଶ ଉପରେ ବା ନୀଳ ସମୁଦ୍ର ଉପରେ ନିଜର ବୀରତ୍ୱ ପ୍ରଦର୍ଶନ କରିବ ଏବଂ ନୀଳ ଆକାଶକୁ ଚିରିକି ଯେଉଁଭଳି ଯେଉଁ କଳା ରହିଛି ବାୟୁସେନା ତାର ଦେଖେଇବ। ଏବଂ ଯେଉଁ ଦୁଇଟି ପର୍ଯ୍ୟାୟ ରହିଛି, ଗୋଟେ କମ୍ପୋଜାଇଟ୍ ଆଉ ଗୋଟେ ସିଙ୍କୋ, ଦୁଇଟି ପର୍ଯ୍ୟାୟରେ ଇଏ କାର୍ଯ୍ୟକ୍ରମ ହେବ ଏବଂ ନିଜର କଳା ଯେଉଁ ଦେଖେଇବେ ବାୟୁସେନା ନିଜର କଳାକୌଶଳ ଦେଖେଇବେ। ଏବଂ ଆମେ ଜାଣିଛେ ଯେ ଯେଉଁ ହକ୍ ବିମାନ ରହିଛି M-132 ଏବଂ ସେମାନେ ନିଜର କଳା ଦେଖେଇବେ ଏବଂ ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ଉପରକୁ ଯିବେ ପୁଣି ତଳକୁ ଖସିବେ, ଏ ଯେଉଁ ପୁରା କଳା ରହିଛି, କଳା କୌଶଳ ରହିଛି ତାକୁ ଦେଖେଇବେ। ଏବଂ ତା ଭିତରେ ଯେଉଁ ଉତ୍ସାହ ରହିବ, ଏକ୍ସାଇଟମେଣ୍ଟ ରହିବ, ଯେଉଁ ସମସ୍ତଙ୍କ ମନରେ ଗୋଟେ ବାୟୁସେନା ପ୍ରତି ଯେଉଁ ରହିଛି ଯେ ବାୟୁସେନାର ବୀରତ୍ୱ ଏବଂ ବାୟୁସେନାର ଯେଉଁ କଳା କୌଶଳ ରହିଛି ତାହାକୁ ଦେଖିପାରିବେ। ଏବଂ 2001ରୁ ଏ ଯେଉଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି ତା ଭିତରେ ବିଭିନ୍ନ ଜାଗାରେ ସୂର୍ଯ୍ୟକିରଣ ଟିମ୍ ନିଜର ପ୍ରତିଭା ଦେଖେଇଛି, କେବଳ ଦେଶ ନୁହେଁ ବିଦେଶରେ ମଧ୍ୟ ନିଜର ଜଲ୍ବା ଦେଖେଇଛି। ଏବଂ ଆଜି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନ୍ମଦିନ, ଏଇଭଳି ସମୟରେ ବାୟୁସେନାର ଏଇ ଯେଉଁ କଳାକୌଶଳ ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ, ଏବଂ ଏଠି ପୁରୀ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ଏଠି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଇଏ ତମାମ ଚିତ୍ର ଆପଣ ଦେଖୁଥିବେ, ଆଉ ମାତ୍ର 40 ମିନିଟ୍ର ଅପେକ୍ଷା, ଆଉ 10:20 ପାଖାପାଖି ପୁରା ଆରମ୍ଭ ହେବ ଏବଂ 11:00 ବେଳେ ସରିବ ବୋଲି ଯାହା ରହିଛି ସୂଚନା। ଏବଂ 40 ମିନିଟ୍ର ଇଏ କଳାକୌଶଳ ରହିବ ଏବଂ 500ରୁ 1000 ମିଟର ପର୍ଯ୍ୟନ୍ତ ନିଜର କଳାକୌଶଳ ଦେଖେଇବେ। ଗତକାଲି ମଧ୍ୟ ଯେତେବେଳେ ଭୁବନେଶ୍ୱରରେ ଦେଖାଯାଉଥିଲା, ଯେଉଁ ତିରଙ୍ଗା ରଙ୍ଗରେ ମଧ୍ୟ ସଜା ଦେଖାଯାଉଥିଲା ଉପରକୁ ତଳକୁ, ଏବଂ ସମୟ ସମୟରେ ଯେଉଁ ଛନ୍ଦି ହୋଇକି ଯାଆନ୍ତି, ଅତି ଚିତ୍ତାକର୍ଷକ ଇଏ ଥିଲା ବୀରତ୍ୱର ପୁରା ପ୍ରଦର୍ଶନୀ ଯେଉଁ ରହିଥିଲା, ଆକୁ ଦେଖିକରି ଲୋକମାନଙ୍କ ଭିତରେ ଉତ୍ସାହ, ବିଶେଷ କରି ଯୁବପିଢ଼ିଙ୍କ ଭିତରେ ଉତ୍ସାହ ରହିବ। ଏବଂ ଇଏ ହେଉଛି ବ୍ଲୁ ଫ୍ଲାଗ୍ ଫିଜ୍, ଯାହାର ସୀମା ଭିତରେ ଏ କାର୍ଯ୍ୟକ୍ରମ ହେବ ଏବଂ କଡ଼ା ସୁରକ୍ଷା ମଧ୍ୟ ଏଠି ରହିଛି। ଏବଂ ଲୋକମାନେ, ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ପୂର୍ବରୁ ନିବେଦନ କରାଯାଇଥିଲା ଯେ ଆସନ୍ତୁ ଲୋକମାନେ ଏବଂ ଏହାକୁ ଦେଖନ୍ତୁ, ଏହାଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ, ବାୟୁସେନାର ବୀରତ୍ୱର ଯେଉଁ ଗାଥା ରହିଛି, ଯେଉଁ ବୀରତ୍ୱର ନିଦର୍ଶନ ରହିଛି, ପ୍ରଦର୍ଶନ ଆମେ ଦେଖିପାରୁଛେ ଯେ ଅନୁପ୍ରାଣିତ ହେବା ପାଇଁ ଅନେକ ମାତ୍ରାରେ ସ୍କୁଲ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଏକଜୁଟ ହୋଇଛନ୍ତି। ସାଧାରଣ ଲୋକ ବର୍ତ୍ତମାନ ଠାରୁ ସିଟ୍ କଭର୍ କଲେଣି, ଯେ ହୁଏତ ଆଗାମୀ ସମୟରେ ସିଟ୍ ନ ମିଳିପାରେ, ଏବଂ NCC ପିଲାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଟିକେ ରିଆକ୍ସନ ନେବା ପିଲାମାନଙ୍କର। ନିଶ୍ଚିତ ଭାବରେ ଯିବାକୁ ଚାହିଁବି ସେଠାକୁ, ଯେ ଇଏ ତ ପୁରା ଯେଉଁ ରହିଛି ଯେ ଧୀରେ ଧୀରେ ଆସୁଛନ୍ତି ଯେଉଁମାନେ ଯୁବପିଢ଼ି ସ୍ପେସିଆଲି ଆସୁଛନ୍ତି। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ୁଛି ଏବଂ ଆଗାମୀ ସମୟରେ ଇଏ ବଢ଼ିବାର ପୁରା ସମ୍ଭାବନା ରହିଛି। ଏବଂ ଯାହା କହୁଥିଲେ NCC କ୍ୟାଡର୍ର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ରହିଛନ୍ତି, ସେମାନେ ଯାହା ବି ହେଲେ ଯେଉଁ ଫ୍ୟୁଚର୍ ରହିଛନ୍ତି ଇଣ୍ଡିଆନ୍ ଫ୍ୟୁଚର୍ ମାନେ, ତାଙ୍କ ଭିତରେ ଇଏ ଗୋଟେ ଉତ୍ସାହ ଭରିଦେଲା ଭଳିଆ ପ୍ରୋଗ୍ରାମ କାର୍ଯ୍ୟକ୍ରମ, ଯାହାକୁ ଦେଖିକରି ସେମାନେ ଉତ୍ସାହିତ ହେବେ। ଆଗକୁ ବାୟୁସେନା ହେଉ ରେ କାର୍ଯ୍ୟ କରିବାକୁ ମଧ୍ୟ ନିଶ୍ଚୟ ଭିତରେ ଉତ୍ସାହ ରହିବ। ଏବଂ ଯେଉଁ NCC କ୍ୟାଡର୍ ପିଲାମାନେ ରହିଛନ୍ତି ତାଙ୍କଠୁ ସିଧାସଳଖ ଭାବରେ ପ୍ରତିକ୍ରିୟା ଆଜ୍ଞା ଏଠିକି ଯେଉଁ ଆସିଛନ୍ତି, ଇଏ ଯେଉଁ ବୀରତ୍ୱ ବର୍ତ୍ତମାନ ଦେଖିବେ ବାୟୁସେନାର, ଏବଂ ଆପଣ ତ ଅଲରେଡ଼ି ଗୋଟେ ଟ୍ରେଣ୍ଡ ପ୍ରଶିକ୍ଷିତ ହେଲେଣି, ଏବଂ ଆଗାମୀ ଇଚ୍ଛା କ'ଣ ରହିଛି? ଆଗାମୀ ଇଚ୍ଛା ତ ମୋର ଡିଫେନ୍ସ ଲାଇନ୍ରେ ହିଁ ରହିଛି, କିନ୍ତୁ ଏଇଟା ଦେଖିବାକୁ ବହୁତ ମାନେ ଏକ୍ସାଇଟେଡ଼୍ ଅଛୁ, ଆଉ ଦେଖିବୁ ଏଇଟା କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ପୁରୀରେ ହେଉଛି, ବ୍ଲୁ ଫ୍ଲାଗ୍ ବିଚ୍ରେ ବହୁତ ସୂର୍ଯ୍ୟକିରଣ ତରଫରୁ ହେଉଛି, ସେଥିପାଇଁ ଆମେ ୱେଟ୍ କରିଛୁ କେବେ ଷ୍ଟାର୍ଟ ହେବ। କେତେ ଉତ୍ସାହ କେତେ ମିଳୁଛି ଭିତରେ, କେତେ ଉର୍ଜା କେତେ ମିଳୁଛି? ଜୟ ହିନ୍ଦ। ବହୁତ ଏକ୍ସାଇଟେଡ଼୍ ଅଛୁ ଆମେ, କାହିଁକିନା ଆମେ ଟିଭିରେ ହିଁ ଦେଖୁ, କିନ୍ତୁ ଆଜି ଲାଇଭ୍ ଦେଖୁଛେ, ନିଜ ଆଖିରେ ଦେଖୁଛେ, ବହୁତ ଏକ୍ସାଇଟେଡ଼୍, ବହୁତ ମନ ଭିତରେ ମୋତେ ଖୁସି ଲାଗୁଛି। ଆଉ ଆମେ ଯେ ଡିଫେନ୍ସ ଲାଇନ୍ରେ ମଧ୍ୟ ଯିବାକୁ ଉତ୍ସାହିତ, ଇଏ ବା ଶିକ୍ଷଣୀୟ ଜିନିଷ ଅଟେ। କେତେ ଦୁର୍ବଳତା? ଦୁର୍ବଳତା ତ ସେମିତି କିଛି ନାହିଁ, କାହିଁକିନା ଆମେ ଡିଫେନ୍ସ ଲାଇନ୍ରେ ଯେହେତୁ ଯାଉଛେ ତୟାରି ଚାଲିଛି ଆମର, କିନ୍ତୁ ଏଇଟା ଗୋଟେ ମାନେ କ'ଣ କହିଲେ ସେମାନଙ୍କୁ ପ୍ରୋତ୍ସାହିତ କରୁଛି ଆଗକୁ ଯିବା ପାଇଁ, ସେଥିପାଇଁ ଆମେ ସମସ୍ତେ ୱେଟ୍ କରିଛୁ ସେ କେତେବେଳେ ଦେଖିବୁ ବୋଲି।